ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲ୍ ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କ୍ଲାସ୍ ଫୋର୍ର ଇଂଲିଶ ବିଷୟରେ ଯେଉଁ ହାପେଲି ପରୀକ୍ଷାର ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଏକ ନମ୍ବର ଅଛି, ୱେର୍ ୱାଜ୍ ଦି ମାଉସ୍, ମୂଷା କେଉଁଠାରେ ଥିଲା। ଏହାର ଆନ୍ସର୍ ହେବ, ଦି ମାଉସ୍ ୱାଜ୍ ଇନ୍ ସାଇଡ୍ ଦି ହଲ୍। ବି, ହୁ ସ୍ୱେଲ୍ଡ ଲାଇକ୍ ଏ ବେଲୁନ୍, କିଏ ବେଲୁନ୍ ଭଳି ଫୁଲିଗଲା। ଏହାର ଆନ୍ସର୍ଟି ହେବ, ଦି ମାଉସ୍ ସ୍ୱେଲ୍ଡ ଅପ୍ ଲାଇକ୍ ଏ ବେଲୁନ୍। ସି, ହ୍ୱାଇ ଡୁ କ୍ୟାଟ୍ ସ୍ଲିପ୍ ଇନ୍ ମେନି ପ୍ଲେସେସ୍। ଏହାର ଆନ୍ସର୍ ହେବ, ଦି କ୍ୟାଟ୍ ସ୍ଲିପ୍ସ ଇନ୍ ମେନି ପ୍ଲେସେସ୍ ଏଜ୍ ଦେ ଡୋଣ୍ଟ କେୟାର୍ ହୁଆର୍ ଦେ ସ୍ଲିପ୍। ଡି, ହୁଜ୍ ସାଉଣ୍ଡ ମେକ୍ ୟୁ ଗେଟ୍ ଅପ୍ ଅର୍ଲି ଇନ୍ ଦି ମର୍ଣ୍ଣିଙ୍ଗ, କାହାର ଶବ୍ଦ ତୁମକୁ ସକାଳେ ଶୀଘ୍ର ଉଠାଇ ଦିଏ। ଏହାର ଆନ୍ସର୍ ହେଉଛି, ଦି ସାଉଣ୍ଡ ଅଫ୍ ପ୍ରୋ ମେକ୍ ଅସ୍ ଟୁ ଗେଟ୍ ଅପ୍ ଅର୍ଲି ଇନ୍ ଦି ମର୍ଣ୍ଣିଙ୍ଗ। ଇ, ହ୍ୱାଇ ଡିଡ୍ ଦି ଜଗଲ୍ ଡିସାଇଡ୍ ୱାଟ୍ ଟୁ ଟକ୍। ଏହାର ଆନ୍ସର୍ ହେବ, ଦି ଜଗଲ୍ ଡିସାଇଡେଡ୍ ନଟ୍ ଟୁ ଟକ୍, ବିକଜ୍ ଇଫ୍ ହି ଟକ୍ଡ ଦି ଏନିମଲ୍ସ କୁଡ୍ ରେକଗ୍ନାଇଜ୍ ହିମ୍। ଏଫ୍, ହୁ ଲୁକ୍ଡ ଆଫ୍ଟର୍ ଜଗଲ୍ସ କିଚେନ୍। ଏହାର ଆନ୍ସର୍ ହେବ, ଦି ରାବିଟ୍ ଅର୍ ଦି ସ୍ମଲ୍ ରାବିଟ୍ ଲୁକ୍ଡ ଆଫ୍ଟର୍ ଦି ଜଗଲ୍ସ କିଚେନ୍, ଅର୍ ଦି ସ୍ମଲ୍ ରାବିଟ୍ ଲୁକ୍ଡ ଆଫ୍ଟର୍ ହିଜ୍ କିଚେନ୍ସ। ନେକ୍ସଟ୍ ଦୁଇ ନମ୍ବର ଅଛି, ଡୁ ଏଜ୍ ଡିରେକ୍ଟେଡ୍, ଯେମିତିକା କୁହାହେଇଛି ସେମିତି କରିବା। ଏହାର ଅଛି, ୟେସ୍ ହି ହେଜ୍ ଏ କାଉ, ମେକ୍ ଏ କ୍ୱେଶ୍ଚନ୍ସ ଟୁ ଗେଟ୍ ଆନ୍ସର୍। ଆନ୍ସର୍ ପାଇବା ପାଇଁ ପ୍ରଶ୍ନଟି ତିଆରି କରିବା, ଏଇଟା ଆନ୍ସର୍ ହେବ ଯେଭଳି। ପ୍ରଶ୍ନ ହେବ କ'ଣ, ୟେସ୍ ଅଛି ୟେସ୍ ନୋ କ୍ୱେଶ୍ଚନ୍ଟି, ୟେସ୍ ସି ହେଜ୍ ଏ କାଉ, ଏହାକୁ ଲେଖିଲେ ହେବ, ହେଜ୍ ସି ଏ କାଉ, ହେଜ୍ ସି ଏ କାଉ। ନେକ୍ସଟ୍ ଅଛି, ବିରେ 10:45 ଅଛି, ରାଇଟ୍ ଇନ୍ ୱାର୍ଡ଼ସ୍, ଇଟ୍ ଇଜ୍ 10:40, ଆମେ ଲେଖିପାରିବା ଏହାକୁ ୱାର୍ଡ଼ରେ ଲେଖିବାକୁ କହିଛି, 10:45, ଇଟ୍ ଇଜ୍ କ୍ୱାର୍ଟର୍ ଟୁ 11 ବା 10:45 ଖାଲି ଲେଖିପାରିବା ଟାଇମ୍ଟି। ସି ଅଛି, ଦି ବାସ୍କେଟ୍ ହେଜ୍ ଏ ଲିଡ୍ ନାଉ ୟେଷ୍ଟର୍ଡେ, ଦି ବାସ୍କେଟ୍ ହେଜ୍ ଏ ଲିଡ୍ ନାଉ ୟେଷ୍ଟର୍ଡେ ଲେଖିକି ରିରାଇଟ୍ ୟୁଜିଂ ଦି ୱାର୍ଡ଼ ଗିଭେନ୍ ଇନ୍ ବ୍ରାକେଟ୍, ବ୍ରାକେଟ୍ ଯେଉଁ ୟେଷ୍ଟର୍ଡେ ଦେଇଛି ୟେଷ୍ଟର୍ଡେ ଲେଖିକି ବ୍ରାକେଟ୍କୁ ଲେଖିଲେ ହେବ, ଦି ବାସ୍କେଟ୍ ହେଡ୍ ଏ ଲିଡ୍ ୟେଷ୍ଟର୍ଡେ, ଫାଷ୍ଟ ଟେନ୍ସ ହେଇଯିବ। ତାପରେ ହି ଅଛି ହିମସେଲ୍ଫ, ୱି ଅଛି ଆୱାର୍ ସେଲ୍ଭସ୍, ୱିର ପଜେସିଭ୍ ୱାର୍ଡ଼ କୁହାଯାଏ ତାକୁ, ଆୱାର୍ ସେଲ୍ଭସ୍। ଦେଟ୍ ଇଜ୍ ଏ ବେବି ଦିଜ୍ ଆର୍ ଡେସ୍ ଲେଗ୍ସ, ଦେଟ୍ ଇଜ୍ ଏ ବେବି ଦିଜ୍ ଆର୍ ଇଟ୍ସ ଲେଗ୍ସ, ଲେଖିବା ଇଟ୍ସ ଲେଖିବା। ତାପରେ ଟ୍ରାନ୍ସଲେଟ୍ ଇନ୍ ଟୁ ଇଂଲିଶ ଅଛି, ଟ୍ରାନ୍ସଲେଟ୍ କରିବା। ଆମ ଶ୍ରେଣୀରେ 29 ଜଣ ପିଲା ଅଛନ୍ତି, ଦେଆର୍ ଆର୍ 29 ଚିଲଡ୍ରେନ୍ ଇନ୍ ଆୱାର୍ କ୍ଲାସ୍, ବା ଏମିତି ବି ଲେଖିବ, ଦେଆର୍ ଆର୍ 29 ଷ୍ଟୁଡ଼େଣ୍ଟସ୍ ଇନ୍ ଆୱାର୍ କ୍ଲାସ୍। ତାପରେ ବିରେ ଅଛି, କେଉଁ କଲମ ଗୁଡ଼ିକ ତୁମର, ହ୍ୱିଚ୍ ପେନ୍ସ ଆର୍ ୟୋର୍ସ। ସି ଅଛି, ଏଇଟା ଖେଳ ସମୟ ନୁହେଁ, ଇଟ୍ ଇଜ୍ ନଟ୍ ଦି ଟାଇମ୍ ଅଫ୍ ପ୍ଲେଇଂ। ତାପରେ କାଲି ରବିବାର ଥିଲା, ୟେଷ୍ଟର୍ଡେ ୱାଜ୍ ସନ୍ଡେ, କୃଷକଟିର କେତେ ଗୋଟି ଭାଇ ଥିଲେ, ହାଉ ମେନି ବ୍ରଦର୍ସ ହେଡ୍ ଦି ଫାର୍ମର। ସେ ମୋର ସାଙ୍ଗ ଅଟେ, ହି ଇଜ୍ ମାଇ ଫ୍ରେଣ୍ଡ, ମଦନ ରମେଶର ଭାଇ, ମଦନ ଇଜ୍ ରମେଶ ବ୍ରଦର। ଭିଡ଼ିଓଟିକୁ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ, ଆମ ଚ୍ୟାନେଲ୍ଟି ନୂଆ ଆସିଥିଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ। ଥ୍ୟାଙ୍କ ୟୁ।